କେଉଁଠି ଧସିଲା, କେଉଁଠି ଫାଟିଲା, ତ ଆଉ କେଉଁଠି ଭାସିଲା ମଧ୍ୟ। ଲଘୁଚାପ ବର୍ଷା ଧରେଇଦେଲା ମନରେଗା ଦୁର୍ନୀତି ଏବଂ ଜଳ ଜଳ ହୋଇ ଦିଶିଲା ରାଜ୍ୟ ସରକାରଙ୍କ ଉନ୍ନୟନମୂଳକ କାର୍ଯ୍ୟର ଅସଲ ଚିତ୍ର। ଗଞ୍ଜାମ ଜିଲ୍ଲା ପ୍ରଶାସନର କୋଟିଏ ଶ୍ରମ ନିଯୁକ୍ତିର ଗୁମର ଫିଟିଲା। ଜିଲ୍ଲାର ଏକାଧିକ ବ୍ଲକରେ ମାସେ ନ ପୂରୁଣୁ ଅତି ନିମ୍ନମାନର କାର୍ଯ୍ୟ ପାଇଁ ଲକ୍ଷ ଲକ୍ଷ ଟଙ୍କା ପାଣିରେ ଭାସିଲା। ଏଇ ଯେମିତି ଗଞ୍ଜାମ ଜିଲ୍ଲା ପୁରୁଷୋତ୍ତମପୁର ବ୍ଲକ ବଡ଼ଖରିଡ଼ା କାଳେଶ୍ୱର ମନ୍ଦିରକୁ ଲାଗି ନିର୍ମାଣ ହୋଇଥିଲା ପାର୍କ। ଦୂର ପର୍ବତ ଅତି ସୁନ୍ଦର ଭଳି ପାର୍କ ବାହାରୁ ଚକାଚକ, ଭିତରେ କିନ୍ତୁ କାର୍ଯ୍ୟ ଏତେ ତଳସ୍ତରର ଯେ ତିଆରି ନ ହୋଣୁ ଲଘୁଚାପ ଧୋଇଦେଲା ବାଉଣ୍ଡ୍ରି ୱାଲ୍। ମାତ୍ର ଦୁଇ ଦିନର ବର୍ଷାରେ 30-40 ଫୁଟ ବାଉଣ୍ଡ୍ରି ୱାଲ୍ ସମ୍ପୂର୍ଣ୍ଣ ଧୋଇଯାଇଛି। ଏହାର ଉଚ୍ଚସ୍ତରୀୟ ତଦନ୍ତ କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଏ ଯୋଉ ଦୁର୍ନୀତିଖୋର କାମ ହୋଇଛି, ଏ କାମ ପାଇଁ ସମ୍ପୂର୍ଣ୍ଣ ମାତ୍ରାରେ ମୁଁ କହିବି ପୁରସ୍ତମ୍ବୁର ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓ ହିଁ ଦାୟୀ, ଆଉ ଯୋଉ କିଛି ସେମାନଙ୍କର କର୍ମୀ ସେମାନେ ହିଁ ଦାୟୀ। ତେଣୁ ଆକୁ ତଦନ୍ତ ପରିସରକୁ ନିଆଯାଉ। ବଡ଼ଖଡ଼ା ଗ୍ରାମ ତରଫରୁ, ବଡ଼ଖଡ଼ା ଗ୍ରାମବାସୀଙ୍କ ତରଫରୁ ମୁଁ କଲେକ୍ଟର ମହାଶୟଙ୍କୁ ଅନୁରୋଧ କରୁଛି ଯେ ଏଇଟାକୁ ତୁରନ୍ତ ଆର ଗୋଟିଏ ପଦକ୍ଷେପ ନେଇ ଆକୁ ସୁଚିନ୍ତନ କରି ଆର ପୁନର୍ବାର କାମ କଲେ ଆମେ ଅନ୍ତତଃ ଆପାୟତଃ ଖୁସି ହେଉ। ଏଠି ସାର୍ ଆପଣ ଦେଖୁଛନ୍ତି ଗୋଟେ ନାଳ ହୋଇଛି, ସେ ନାଳରେ କେତିକି ପାଣି ଯିବ ତା ପାଇଁ କିଛି ଲେଆଉଟ୍ ହେଇନି, କାହିଁକିନା ବିଲବାଡ଼ିର ପାଣି ଏଇଠୁ ବିଲକୁ ସବୁବେଳେ ଦରକାର, ଯେଉଁଟାକି ନାଳର ତା'ର ଲେଆଉଟ୍ କରିକିରି ମେଜରମେଣ୍ଟ କରିକି କେତେ ଡିପ୍ରେ ସେଇଟା ଖୋଳିକିରି କରିବା କଥା ୱାଲ୍, ଯେଉଁଟାକି ଗାର୍ଡ଼ ୱାଲ୍ ଭାବରେ ସେଇଟା ସବୁଦିନ ପାଇଁ ଲାଷ୍ଟିଂ ଦେବା କଥା, ସେ ପ୍ରକାରର କାମ ହୋଇନି। ଆଉ ଆପଣମାନେ ଦେଖିଥିବେ ନିମ୍ନମାନର କାମ ହେଲେ ସେ ଭିଜୁଆଲ୍ ନେଇଥିବେ ଯେ ନିମ୍ନମାନର କାମଟା କେଉଁ ଭଳିଆ ହୋଇଛି, ସେ କାମ ଯୋଗୁଁ ଆଜି ଭୁଶୁଡ଼ି ଯାଇଛି। ଏ ତ ଥିଲା ଭାତହାଣ୍ଡିରୁ ଗୋଟିଏ ତାଲିକା ଲମ୍ବା। ପୁରୁଷୋତ୍ତମପୁର ବ୍ଲକ ଭଳି ହିଞ୍ଜିଳିରେ ମଧ୍ୟ ସମାନ ଅବସ୍ଥା। ଲଘୁଚାପ ଖୋଲିଦେଲା ଆଦର୍ଶ ପୋଖରୀର ଗୁମର, ମାସେ ନ ପୂରୁଣୁ ଭାଙ୍ଗିଗଲା ବନ୍ଧ ବାଡ଼। ଗଞ୍ଜାମ ହିଞ୍ଜିଳିକାଟୁ ବ୍ଲକ ଅନ୍ତର୍ଗତ ପୁଟିଆପଦର ଗାଁରେ ଆଦର୍ଶ ପୋଖରୀ ଯୋଜନାରେ କାମ ତ ହେଲା କିନ୍ତୁ ନିମ୍ନମାନର। ମାତ୍ର ଏକ ମାସ ନ ପୂରୁଣୁ କାର୍ଯ୍ୟରେ ଅନିୟମିତତା ଯୋଗୁଁ କଂକ୍ରିଟ ପଥର ସବୁ ଭୁଶୁଡ଼ି ପଡ଼ିଛି। ଅନୁରୂପ ଘଟଣା ସାନଖେମୁଣ୍ଡି ବ୍ଲକ ରାଧାଦେଇପୁର ପଞ୍ଚାୟତ ନିକଟରେ ଥିବା ନୂଆସାହି ବନ୍ଧ ଚତୁର୍ପାର୍ଶ୍ୱରେ ନୂତନ ଭାବେ ନିର୍ମାଣ ହୋଇଥିବା ସାଇଡ୍ ୱାଲ୍ ଭାଙ୍ଗିଯାଇଛି। ଏସବୁକୁ ନେଇ ଜିଲ୍ଲାବାସୀଙ୍କ ଭିତରେ ଅସନ୍ତୋଷ ତୀବ୍ର ହୋଇଥିବା ଦେଖିବାକୁ ମିଳିଛି। ଏ ବର୍ଷ ଗୋଟେ 7ଟା ବନ୍ଧ କାମ ହୋଇଥିଲା, ବର୍ତ୍ତମାନ ସେ ବନ୍ଧ କୌଣସି କାମ ହୋଇନାହିଁ, କିନ୍ତୁ ବିଲ୍ କରିକିରି ଆଙ୍କେ ଗୋଟିଏ ଗୋଟିଏ ବନ୍ଧ କରିକିରି ଅନ୍ୟ ବନ୍ଧକୁ ପଳାଉଛନ୍ତି। ବାସ୍ତବ ଚିତ୍ର ହେଉଛି ଯେ ଗଞ୍ଜାମ ଜିଲ୍ଲାରେ ସମ୍ପୂର୍ଣ୍ଣ ଭାବେ ଅନ୍ଧାର ରାଜ୍ୟ ଚାଲିଲା ଭଳି ଚାଲିଛି। ଆଜି ମଧ୍ୟ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି ଯେ ମେସିନ୍ ଦ୍ୱାରା କାମ ହେଉଛି, ପ୍ରକୃତ ଲୋକଙ୍କୁ କାମ ମିଳୁନି, ଅଧପନ୍ତରୀ ସମୟରେ ଛଡ଼ା ଦେଇଯାଇଛି, କେଉଁଠି ଆରମ୍ଭ ହୋଇଛି ବନ୍ଦ ହୋଇଯାଇଛି, କାଗଜପତ୍ରରେ ତାକୁ ବିଲ୍ କରିକି କିଛି ଲୋକ ଖାଇସାରିଲେଣି। ଏ ବିଭିନ୍ନ ପ୍ରକାର ଦାବି ହେଲେ ମଧ୍ୟ କୌଣସିଥିର ପ୍ରକୃତ ଅନୁସନ୍ଧାନ ହେଉନାହିଁ। ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ ମୁଁ ଭାବୁଛି ମନରେଗାରେ ହାଏଷ୍ଟ କରପ୍ସନ୍ ହେଇଛି, ଏବଂ ବିଭିନ୍ନ RTI କଥା କୁହନ୍ତୁ ଏବଂ ବିଭିନ୍ନ ସାମାଜିକ କର୍ମୀ କଥା କୁହନ୍ତୁ, ବିଭିନ୍ନ ସମୟରେ ବିଭିନ୍ନ ଜାଗାରେ ଅଭିଯୋଗ ହେଉଛି। ଦୁର୍ଭାଗ୍ୟ କଥା ସରକାର ପ୍ରଶାସନ ଏ କଥାକୁ ତଦନ୍ତ ନକରି ତାଙ୍କର ଟେବୁଲ ତଳେ ପକାଇ ଦେଇଛନ୍ତି। ଏସବୁ ମାଳମାଳ ଦୁର୍ନୀତି ପଦାରେ ପଡ଼ିଲା ପରେ ଆଗକୁ ତଦନ୍ତ ହେବ ନା ପ୍ରତିଥର ଭଳି ଚାଲିବ ଦୁର୍ନୀତିକୁ ଘଣ୍ଟଘୋଡ଼ା ଅଭିଯାନ, ତାହା ଦେଖିବାକୁ ବାକି। କବିସୂର୍ଯ୍ୟନଗରରୁ ଗଣେଶ ଡାକୁଆ, ଆସିକାରୁ କ୍ଷୀରୋଦ ବେହେରାଙ୍କ ସହ ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।